ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପ ପଦ୍ମବୀଜ। ସେଦିନ ଆମ ପଡ଼ୋଶିନୀ ଟୋକେଇଏ ପଦ୍ମମଞ୍ଜି ପଠାଇଦେଲେ ଟୋକେଇ ସହ। ସେ ମଧ୍ୟ ତାହା ନିଜେ ମଗାଇନଥିଲେ, ତାଙ୍କୁ ଆଉ ଜଣେ କିଏ ଗାଁରୁ ଆଣି ଦେଇଥିଲେ। ସ୍ତ୍ରୀ ପଦ୍ମମଞ୍ଜି ଦେଖି ମୁହଁ ବୁଲାଇଦେଲେ, କହିଲେ, ତରକାରୀ ଅବଶ୍ୟ ଖୁବ୍ ଭଲ ଲାଗେ, ମୁଁ ବାଡ଼ୁଅ ବେଳେ କେତେଥର ଖାଇଛି, କିନ୍ତୁ କେମିତି ବନାଇବାକୁ ହେବ ମୁଁ ଜାଣେନା। ଅଗତ୍ୟା ପୂଜାରୀକୁ ମୋ ଅପାଙ୍କ ଘରକୁ ପଠାଇବାକୁ ହେଲା। ସେ ମୋଠୁ 10 ବର୍ଷ ବଡ଼, ବୟସ ଆସି 70 ହେଲାଣି, ରୋଷେଇବାସରେ ବେଶ ନାମଯଶ ଅଛି। ସେ ବି ପଦ୍ମମଞ୍ଜି ରାନ୍ଧଣା ଭୁଲି ଯାଇଥିଲେ। ସେ ପଠାଇଲେ ଆଉ ଜଣଙ୍କ ଘରକୁ, ତାଙ୍କ ବଡ଼ଜା ସାବିତ୍ରୀ ଦେବୀଙ୍କ ଘରକୁ। ସେଠୁ ପୂଜାରୀ ଯାହା ବୁଝି ଆସିଲା, ତଦନୁଯାୟୀ ମସଲା ବଟା ହେଲା, ତରକାରୀ ରନ୍ଧା ହେଲା, ତାହା କିନ୍ତୁ ବେଶ ସ୍ମରଣୀୟ ଖାଦ୍ୟ ହେଲା, ସହଜରେ ଭୁଲି ହେବ ନାହିଁ। ରାତିରେ ଖାଇସାରି ପଲଙ୍କ ଉପରେ ଶୋଇ ପେଟରେ ହାତ ବୁଲାଉଛି, ହଠାତ୍ କେତେ କଥା ମନେ ପଡ଼ିଗଲା। ଗାଁର ସେହି ପଦ୍ମ ପୋଖରୀ, ତିନିଟା କୂଳରେ ଘନ ପଦ୍ମଫୁଲ ଓ କଇଁ ଫୁଲର ଲଟା ଦଳ ଭର୍ତ୍ତି। କେବଳ ପୂର୍ବ ପାଖ କୂଳରୁ ପୋଖରୀ ମଝି ପର୍ଯ୍ୟନ୍ତ ଯାହା ସାଫ, ସେଇଠି ଲୋକେ ଗାଧୁଆ ପାଧୁଆ, ତିଳତର୍ପଣ ଆଦି କରନ୍ତି। ଦ୍ୱିପହରେ ଗୋରୁ ମଇଁଷି ଛେଳିଙ୍କୁ ଆଣି ପାଣିରେ ପୁରାଇ ଦିଅନ୍ତି। ଲୁଗାକଚା ତ ଅନବରତ ଚାଲିଥାଏ, ତୁଠଠୁ ଟିକିଏ ଦୂରରେ ପୋଖରୀରେ ମାଛ ଅପେକ୍ଷା ଜୋକ ବେଶୀ। ଥରେ ଖୁଦୁରୁକୁଣୀ ଓଷାରେ ବନ ଅପା କହିଲା ପଦ୍ମଫୁଲ ଆଣିଦେବା ପାଇଁ। ମୋର ମନେ ପଡ଼ିଲା ସାପୁଆ କେଳାର ଗୀତ, ପଦ୍ମାବତୀ ରାଣୀ କଂସର ଘରଣୀ କରିଛି ଧନତ୍ରୀ ଓଷା, ଲକ୍ଷ ଭାର ପଦ୍ମ ଦେବୁରେ କହ୍ନାଇ ପାଖୁଡ଼ା ନଥିବ ମିଶା। ସବୁ ବାହାଦୁରୀ ନିଜେ ନେବା ପାଇଁ ମୁଁ କାହାକୁ କିଛି ନ କହି ଭୁସ୍କିନା ପାଣିରେ ପଶିଗଲି। ଦଳରେ ଗୋଡ଼ ଛନ୍ଦି ହୋଇଗଲାଣି, ମୋର ହୋସ୍ ନାହିଁ। କିଛି ପଦ୍ମଫୁଲ ତୋଳି ବେକରେ ପକାଇଛି, ହଠାତ୍ ମୋ ଦେହ ସାରା ଜଳି ଉଠିଲା, କିଏ ଯେମିତି ନିଆଁ ଚେଙ୍ଗି ଦେଲା ପରି ଲାଗିଲା। ମନେ ହେଲା ଦେହ ସାରା କିଏ ଯେମିତି କାମୁଡ଼ି ଧରିଛି। ମୁଁ ଅସହ୍ୟ ଯନ୍ତ୍ରଣାରେ ପାଟିକଲି, ହାଉ ହାଉ କରି ଉପରକୁ ଉଠି ଆସି ଦେଖେ ତ ଗୋଡ଼ ହାତ ବେକ ଛାତି ପିଠି ଗାଲ ସବୁଠି 15 କି 20 ଜୋକ ଲାଗି ରହିଛନ୍ତି। ମୋ ରକ୍ତ ଝୁଣିବାରେ ଲାଗିଛନ୍ତି, ମୁଁ ଯେତେ ଟାଣିଲେ ମଧ୍ୟ ସେମାନେ ଛାଡ଼ୁନାହାନ୍ତି, ଚମଡ଼ା ଛିଣ୍ଡି ଯାଉଛି। ମୁଁ ଅଚେତ ହୋଇ କୂଳରେ ପଡ଼ିଗଲି। ହୁଡ଼ାରେ ଗାଈ ଚରାଉଥିବା ପିଲାମାନେ ଦୌଡ଼ି ଆସି ବୋବାଳି ଛାଡ଼ିଲେ, ଗାଁ ଲୋକ ଆସି ଜମା ହେଲେ, ସେମାନେ ମଧ୍ୟ ଜୋକଙ୍କୁ ଭିଡ଼ୁଛନ୍ତି, ମାତ୍ର ଚମଡ଼ା ଉଠି ଆସୁଛି ପଛକେ ଜୋକ ଛାଡ଼ୁନାହାନ୍ତି। ଶେଷରେ ଜଣେ କିଏ କହିଲା, ଯା ପଛେ ଲୁଣ ନେଇ ଆସ। ସେତେବେଳକୁ ବାପା ବୋଉ ଖବର ପାଇ ପୋଖରୀ କୂଳରେ ଆସି ପହଞ୍ଚିଗଲେଣି, ସେମାନେ କନ୍ଦାକଟା କରୁଛନ୍ତି। ବୋଉ କ'ଣ ହେଲାରେ କ'ଣ ହେଲାରେ କହି ମୁଣ୍ଡରେ ହାତ କଚାଡ଼ୁଛି। ଲୁଣ ଆସିଲା, ଜୋକ ମୁହଁରେ ଆଉ ଦେହରେ ଲୁଣ ସିଞ୍ଚି ଦିଆଗଲା। ସେମାନେ ଚମଡ଼ା ଛାଡ଼ିଦେଇ ମୋ ଦେହ ଉପରେ କଲବଲ ହେବାକୁ ଲାଗିଲେ। ମୋ ଦେହରୁ ପ୍ରାୟ ଅଧେ ରକ୍ତ ସେମାନେ ଶୋଷି ନେଇଥିଲେ। ମୋ ଦେହ କେମିତି ସେତା ନେଳିଆ ପଡ଼ିଆସିଥିଲା, ମୁଁ ବି ହୋସରେ ନଥିଲି। ମୋତେ ଗୋଟାଏ ଶଗଡ଼ରେ ପକାଇ ବାପା ସହରରେ ଡାକ୍ତରଖାନାକୁ ନେଇଗଲେ। ସେଠାରେ ସାଲାଇନ୍ ଓ କେତେ କ'ଣ ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା। 10 ଦିନ ପରେ ଟିକିଏ ଭଲ ହୋଇଯିବାରୁ ଯାଇ ଘରକୁ ଆଣିଲେ। ଆଉ ଥରେ ମାମୁଁ ଘରକୁ ଯାଇଥିଲୁ, ମୁଁ, ବୋଉ ଓ 2 ଭାଇ। ସେଠି ଗୋଟାଏ ମସ୍ତ ବଡ଼ ପାଟ ପୋଖରୀ ଅଛି, ପଦ୍ମ ଓ କଇଁ ଲଟିରେ ଭରା। ସେଦିନ କ'ଣ ପୂଜା ଥାଏ, ମାମୁଁ ଝିଅ 2 ଭଉଣୀ ଜିଦ୍ ଧରିଲେ କଇଁ ଫୁଲ ଆଣିଦେବାକୁ। ମୋର ଅନ୍ୟ 2 ଭାଇ ଘରେ ନଥିଲେ, ମୁଁ ନାହିଁ କରିଦେଇଥିଲେ ଭୀରୁତା ହୋଇଥାନ୍ତା, ମାତ୍ର ପୂର୍ବ ଅଭିଜ୍ଞତାରୁ ଶିକ୍ଷା ମନରେ ଲାଗି ରହିଥିଲା। ସାନଟା ମାନେ ପରିମଳା ହିଁ ବେଶୀ ଲଗାଇଲା, ସେ 9ମରେ ପଢ଼ୁଥିଲା। ଥରେ 2ଥର ତା କାମ ନ କରିବାରୁ ସେ ମୋ ଗାଲ ଚିମ୍ଟି ଦେଇଥିଲା, ମୁଁ ବି ତା ଶାଢ଼ୀରୁ ଫାଳେ ଦାନ୍ତରେ ଚିରି ଦେଇଥିଲି। ବୋଉ ଆସି ଛଡ଼ାଇଦେଲା, ମୁଁ ଥରେ ତା ଲମ୍ବା ବେଣିକି କଇଁଚିରେ କାଟିଦେଇଥାନ୍ତି। ସେ ନିଦରେ ଶୋଇଥିଲା, କିନ୍ତୁ ଧରା ପଡ଼ିଗଲି। ମାଇଁ ଯାଇ ବୋଉକୁ କହିଲେ, ବୋଉ ଆସି ନିର୍ଦ୍ଧୁମ ପିଟିଲା। ହଁ,
ଏଥର ମୁଁ ପାଣିରେ ପଶିଲି ନାହିଁ। ପୋଖରୀର ବାଁପଟ କୂଳରେ ଗୋଟିଏ ବଡ଼ ଆମ୍ବ ଗଛ ଥିଲା। ତାର ଯେଉଁ ଲମ୍ବା ଡାଳଟା ପୋଖରୀ ଉପରକୁ ଝୁଙ୍କି ପଡ଼ିଥିଲା ତା ଉପରେ ଚଢ଼ି ଆରାମରେ ବସି ଗୋଟିଏ ଆଙ୍କୁଡ଼ିରେ କଇଁଫୁଲ ଟାଣିବାକୁ ଲାଗିଲି। ଆଠ ଦଶଟା କଇଁଫୁଲ ଝିଙ୍କିବା ପରେ ହଠାତ୍ ମୁଁ ଡାହାଣ ବାହୁରେ କ'ଣ ଗୋଟିଏ କାମୁଡ଼ି ଦେଲା ପରି ଅନୁଭବ କଲି। ପାଣିରେ କ'ଣ ଗୋଟାଏ ଖପ୍ କିନା ଖସି ପଡ଼ିବାର ଶବ୍ଦ ମଧ୍ୟ ଶୁଣିଲି। ମାତ୍ର ମୁଁ ସିଆଡ଼କୁ ନଜର ନଦେଇ କଇଁଫୁଲ ଟାଣୁଥିଲି। କ୍ରମେ ବଡ଼ କ୍ଳାନ୍ତି ଅନୁଭବ କଲି। କେମିତି ଟିକିଏ ନିଦ ନିଦ ଲାଗିଲା। ମୁଁ ତରବରରେ ତଳକୁ ଓହ୍ଲାଇ ଆସୁଛି। ବଡ଼ ମାମୁଁ କେଉଁଠି ଆସି ଗାଧୁଆ ତୁଠରେ ପହଞ୍ଚିଗଲେ। ମୋତେ ଗଛରେ ଚଢ଼ିଥିବାର ଦେଖି ପାଟି କଲେ, ଯା ଯା ଘରକୁ ଯା, ସେଠି ତତେ ଗଛରେ ଚଢ଼ିବାକୁ କିଏ କହିଲା, ଦୁଷ୍ଟ ଟୋକା, ରହ ଚାଲ ତୋ ବୋଉକୁ କହୁଛି, ତତେ ନିସ୍ତୁକ ଟାଙ୍କେ ଛେଚିବା ଦରକାର। ମୁଁ ଶୁଣିଥିଲି ସେ ପୋଖରୀରେ ଦୁଇ ଜଣ ଲୋକ ବୁଡ଼ି ମରିଥିଲେ। ଲୋକେ କହନ୍ତି ତାଙ୍କ ଭୂତ କୁଆଡ଼େ ଆମ୍ବ ଗଛରେ ରହିଛି। ଉଦୁଦିଆ ଖରାବେଳେ କିମ୍ବା ନିଚ୍ଛାଟିଆ ସଞ୍ଜବେଳେ କେହି ସେ ପୋଖରୀ ପାଖକୁ ଯାଆନ୍ତି ନାହିଁ। ଆମ୍ବ ଗଛ ତ ଦୂରର କଥା। ମୁଁ ଗଛରୁ ଓହ୍ଲାଇ ଦେଖିଲି ମୋ ବାଁ ପଟ ବାହୁର ଠାଏ ଟିକେ ଟିକେ ରକ୍ତ ବାହାରୁଛି। ମୁଁ ହାତରେ ରକ୍ତ ପୋଛି ଦେଇ ସିଧା ଘରକୁ ଗଲି। ପରିମଳାକୁ କଇଁଫୁଲ ବଢ଼ାଇ ଦେଇ ଗୋଡ଼ ହାତ ଧୋଇ ଖଟ ଉପରେ ବସିଲି। ମାଏଁ ଭାତ ବାଢ଼ି ଡାକିବାକୁ ଆସି ଦେଖନ୍ତି ତ ମୁଁ ଶୋଇପଡ଼ିଛି। ସେ ମୋତେ ଏପଟ ସେପଟ ହଲାଇ ଉଠାଇଲେ କିନ୍ତୁ ମୁଁ ଖାଲି ଗଁ ଗଁ କରୁଥାଏ। ମାଏଁ ମୋତେ ଓଲଟାଇ ଟାଣିଲେ। ହଠାତ୍ ମୋ ବାହୁରେ ରକ୍ତ ବାହାରୁଥିବାର ଦେଖି ବୋଉକୁ ଡାକ ପକାଇଲେ। ବୋଉ ଓ ମୋର ଦୁଇ ଭାଇ ମଧ୍ୟ ମାମୁଁ ଘରକୁ ଆସିଥିଲେ ଦୋଳ ପୁନେଇ ଯୋଗୁଁ। ବାପା ଓ ବନୁଅପା କଟକରେ ଥାନ୍ତି। ବୋଉ ଦୌଡ଼ି ଆସି ମୋତେ ଦେଖି ପାଟି କରି କାନ୍ଦିଲା। କ'ଣ ହେବ କ'ଣ ହେବ ବୋଲି ଚିତ୍କାର କଲା। ମଝିଆ ମାମୁଁ ଦୌଡ଼ି ଯାଇ ମାଳିସାହିରୁ କେଳା ସେଠିକୁ ଡାକି ଆଣିଲେ। ସେ ଏ ଅଞ୍ଚଳର ନାମଜାଦା ଗୁଣିଆ। ସେ ଆସି ମନ୍ତ୍ର ଫୁଙ୍କି ମୋ ଉପରେ ବାରମ୍ବାର ପାଣି ଛିଞ୍ଚି ମୋତେ ଝାଡ଼ିଲା। ତାପରେ କହିଲା, କ'ଣ ଗୋଟାଏ ଜନ୍ତୁ କାମୁଡ଼ି ଦେଇଛି ଗଛ ଉପରେ, ସେଇଟା ଆଉ ବଞ୍ଚି ନାହିଁ, ପୋହଳା ଏଣ୍ଡୁଅ ହେବ ବୋଧେ। ସେ ସେଇ କ୍ଷତ ଜାଗାଟାରେ ଗୋଟାଏ ପିତ୍ତଳ ଥାଳିଆ ଲଗାଇଲା। ଏତେ ବଡ଼ ଭାରି ଥାଳିଆଟା ତଳେ ପଡ଼ି ନ ଯାଇ ମୋ ବାହାକୁ ଜାବୁଡ଼ି ଲାଖି ରହିଲା। ବହୁତ ଝଡ଼ା ଫୁଙ୍କା ପରେ ମୋର ଟିକେ ଚେତା ଆସିଲା। ଗୁଣିଆ କହିଗଲା, ୟାକୁ ଶୋଇବାକୁ ଦେବ ନାହିଁ, କାଲି ଦିନ ଏତିକି ବେଳକୁ ବିଷ ଝଡ଼ିବ, ୟା ଭିତରେ ଯଦି ଶୋଇପଡ଼େ ତେବେ ଆଉ କେହି ରକ୍ଷା କରିପାରିବେ ନାହିଁ, ବୁଝି ଖବରଦାର। ମୋର ଦୁଇ ଭାଇ ଓ ପରିମଳା ମୋତେ ପାଳି କରି ଜଗି ରହିଲେ ମୁଁ ଯେପରି ଶୋଇ ନ ପଡ଼େ। ବୋଉ କହୁଥିଲା, ସାରା ଦିନ ଓ ରାତି ପରିମଳାର ପଲକ ପଡ଼ିନାହିଁ, ସେ ଚିତ୍ର ପ୍ରତିମାଟିଏ ପରି ମୋ ସେଜ ପାଖରେ କାଠ ହୋଇ ବସି ରହିଥାଏ। ତା ପରଦିନ ବାପା ଓ ବନୁଅପା ଆସି ପହଞ୍ଚିଲେ। ପଲଙ୍କ ଉପରେ ଶୋଇ ମୋର କେତେ କଥା ଛାୟା ଛବି ପରି ମନେ ପଡ଼ିଯାଉଥିଲା। ବହୁତ ଦିନରୁ ଗାଁକୁ ଯାଇ ନାହିଁ, ମାମୁଁ ଘର ତ ଆହୁରି ଦୂର। ବାପା ଚାଲିଗଲେ, ଗାଁରେ ବୋଉ ଅଛି, ବନୁଅପା ବି ବିଧବା ହୋଇ ଗାଁରେ ରହେ ବୋଉ ପାଖରେ, କିଛି ଦିନ ଶାଶୁଘରେ ରହେ ବିଲବାଡ଼ି କାମ ବୁଝିବାକୁ। ପରିମଳା ତିନୋଟି ପିଲାଙ୍କୁ ଜନ୍ମ ଦେବା ପରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ବଡ଼ ମାମୁଁ ମାଇଁ 8 ବର୍ଷ ହେଲା ଆଉ ସଂସାରରେ ନାହାନ୍ତି। ସକାଳୁ ଉଠି ଦେଖେ ସ୍ତ୍ରୀ ଆଗ୍ରହରେ ପଦ୍ମମଞ୍ଜିରୁ ଚୋପା ଛଡ଼ାଇ ଗୋଟିଏ ଥାଳିରେ ରଖୁଛନ୍ତି। ମୋତେ ଦେଖି କହିଲେ, କାଲିକି ସରିଯିବ ନା, ଆଜି ସବୁ ତରକାରୀ କରିଦେବା, କ'ଣ କହୁଛ?